ଏବେ ମୁଁ କାହାରି କଥା ଶୁଣିପାରିବିନି, କାହିଁକି ନା ମୋର ବହୁତ ତ ଆଜି ଆମ ଘରକୁ ଆସିଛି ପୁରା 7 କିଲୋ ଗ୍ରୀନ୍ ମଟର। ନା ବାହାଘର ଅଛି ନା ବ୍ରତଘର। ହଉ, ଷ୍ଟୋର କରିକି ରଖିଦେବା। କିନ୍ତୁ ୟାକୁ ଛିଡ଼େଇବା ପାଇଁ ମୋତେ କେତେ ଦିନ ଟାଇମ୍ ଲାଗିବ କେଜାଣି। ସେ ଯେତେ ଦିନ ଟାଇମ୍ ଲାଗୁ, କାମଟା ତ ସାରିବା ପାଇଁ ପଡ଼ିବ। ଭାବିଲି ଆଉ ଡେରି ନ କରି ଫଟାଫଟ କାମଟାକୁ ଆରମ୍ଭ କରିଦେବି। କିନ୍ତୁ ତାପରେ ଏଇଟା ବି ଭାବିଲି ଯେ ଚାଲ, ଆଗ ରୋଷେଇଟା ସାରିଦେବା, ତାପରେ ଆଉ ଯାହା କାମ। କାହିଁକି ନା ରୋଷେଇ ଛଡ଼ା ଅନ୍ୟ ଗତି ନାହିଁ। ନନଭେଜ୍ ବାର ଅଛି ଆଉ ନନଭେଜ୍ ଆସିବନି, ଏମିତି ତ ହେଇପାରିବନି। ଅବଶ୍ୟ ମୋ ପାଇଁ ଭଲ କଥା, କାହିଁକି ନା ନନଭେଜ୍ ରୋଷେଇ କରିବାଟା ତ ବହୁତ ଇଜି। ଆଉ ତାପରେ ରୋଷେଇ ସରିଯାଇଥିଲା ମୋର 2 ମିନିଟ୍ରେ। ହେ, ଏଇଟା ଗୋଟେ ନିହାତି ମିଛ କଥା ହେଇଗଲା। 2 ମିନିଟ୍ରେ ମ୍ୟାଗି ବି ହୁଏନି, 2 ମିନିଟ୍ରେ ରୋଷେଇ ସରିବ। ସେ ଯେତେ ଘଣ୍ଟା ଲାଗିବ ଲାଗୁ, ରୋଷେଇ ତ ସରିଲା ନା। ରୋଷେଇ ତ ସରିଲା ଆଉ ଖିଆପିଆ ବି ସରିଲା। ଆଉ ତାପରେ ମୁଁ ଲାଗି ପଡ଼ିଥିଲି ମୋ କାମରେ, ଏଇ ଯେଉଁ ମଟର ଛିଡ଼େଇବା କାମ ସେଇଟା। 3 ଦିନରେ ଏଇ କାମଟା କମ୍ପ୍ଲିଟ୍ ହେଲା। ଆଉ ତାପରେ ଗୋଟେ ଏୟାର କଣ୍ଟେନର ଡବାରେ ରଖିକି ସିଧା ଫ୍ରିଜରରେ ପୁରେଇ ଦେଲି। ଛୋଟ ଛୋଟ ପ୍ଲାଷ୍ଟିକ ପଲିଥିନ ରଖିଲେ ଭଲ, କିନ୍ତୁ ମୋ ପାଖରେ ନଥିଲା, ସେଇଥିପାଇଁ ମୁଁ ଏଇଠି ରଖିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ପ୍ଲିଜ୍। ଜୟ ଜଗନ୍ନାଥ।